କିଶୋର ବୟସର ପିଲା। ପିଲାଟି ବେଳରୁ ଭୁବନେଶ୍ୱରରେ ବଢ଼ିଥିଲେ, ନା ପହଁରା ଜାଣିଥିଲେ ନା ପାଣିରେ ଫସିଗଲେ ମୁକୁଳିବା ଜାଣିଥିଲେ। କେଉଁ ବିପଦ ବେଳାରେ ପୋଖରୀକୁ ଯାଇଥିଲେ କେଜାଣି। ବଢ଼ିଲା ବୟସରେ ଆଖି ବୁଝିଦେଲେ ଦୁଇ ଛାତ୍ର, ଅସମୟରେ ଲିଭିଗଲା ଦୁଇ ଜୀବନ। ଶୁଭମ ଜେନା ବୟସ ମାତ୍ର 14 ବର୍ଷ, ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲେ। ସାଙ୍ଗସାଥୀଙ୍କ ମେଳରେ ଭୁବନେଶ୍ୱର ପୋଖରୀପୁଟ ଅଞ୍ଚଳରେ ଥିବା ଏକ ପୋଖରୀକୁ ଯାଇଥିଲେ। ସାଥିରେ ଥିଲେ ଆହୁରି 3 ରୁ 4 ଜଣ ସ୍କୁଲ ପିଲା। ପାଣିକୁ ପଶିଯାଇ ଆଉ ବାହାରି ପାରିନଥିଲେ। ଶୁଭମଙ୍କ ସହ ଥିଲେ ରାକେଶ ମହାରଣା, ବୟସ 16 ବର୍ଷ। ଏ ବର୍ଷ 10ମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଦେଇଥାନ୍ତେ, ହେଲେ ତାଙ୍କ ଜୀବନରେ ଏଭଳି ଏକ ଅଘଟଣ ଘଟିଗଲା ଯେ ଦୁଇଟି ପରିବାରର ହସଖୁସି ଚାଲିଗଲା। ଟ୍ୟୁସନ ଯାଇଥିଲେ, ଟ୍ୟୁସନ ଯାଇକି ଆସିକିରି ଘରେ ଶୁଣିବା କଥା, ଟ୍ୟୁସନ ଯାଇକି ଆସି ଖାଇଛନ୍ତି, କହିଲେ ନାଇଁ ମୁଁ ବିସ୍କୁଟ ଖାଇଛି ମୁଁ ଆଉ ଖାଇବିନି। ତ ତାଙ୍କ ଖୁଡ଼ି କହିଲେ ଖାଇବନି କ'ଣ ପାଇଁ, ଖାଇବ ପିଇବ ଘରେ ରୁହ ଖରା ହେଉଛି। ସେ କହିଲେ ନାଇଁ ମୁଁ ଏଇଠି ଟିକେ ଖେଳିକି ଆସିବି। ସେ ଖାଇକିରି ଜଷ୍ଟ ଯାଇଛନ୍ତି, ସେ ଏମିତି ସାଙ୍ଗସାଥି କିଏ ଧରାଧରି ହେଇକି ସବୁ ଯାଇକି ଏମିତି ହେଇଛି। ସାଙ୍ଗସାଥି ଯାଇଥିଲେ ବାହାରକୁ, ସାଙ୍ଗସାଥି ହେଇକିରି ଯାଇକିରି ପୋଖରୀରେ କେମିତି କ'ଣ ଗାଧେଇକିରି ବୁଡ଼ି ଯାଇଛନ୍ତି। ଆଉ ତ ପିଲାବେଳୁ ଭଞ୍ଚ ରହିଲେ ପହଁରା ଫହଁରା ଶିଖିନାହାନ୍ତି, ବହୁତ ପାଣିକି ପଳେଇଛନ୍ତି, ଗୋଡ଼ ଖସି ଯାଇଛି ଆଉ ଆସିପାରିନାହାନ୍ତି। ଆଉ କିନ୍ତୁ ମୁଁ କିଛି ଜାଣିନି, କିନ୍ତୁ ପାଣିରେ ବୁଡ଼ିକି ମରିଯାଇଛି ପୋଖରୀରେ, ପୋଖରୀ ବୁଡ଼ୁ ପୋଖରୀରେ ବୋଲି 2 ଜଣ ପିଲା 4 ଜଣ ଯାଇଥିଲେ ବୋଲି। ପାଣିରେ ବୁଡ଼ି ଯାଇଥିବା ଖବର ପାଇ ସ୍ଥାନୀୟ ଅଞ୍ଚଳର ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ତୁରନ୍ତ ପିଲାଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ନେଇଯାଇଥିଲେ, ହେଲେ ସେତେବେଳକୁ ଶୁଭମ ଏବଂ ରାକେଶଙ୍କର ପ୍ରାଣବାୟୁ ଉଡ଼ିସାରିଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନିଶ୍ଚିତ ଭାବେ ତାଙ୍କ ପରିବାର ପାଇଁ ଏ ଅପୂରଣୀୟ କ୍ଷତି, ତାପରେ ଦୁଃଖଦ ବିୟୋଗ, ଆଉ ତା ତ କିଛି କେହି ପୂରଣ କରିପାରିବେନି। ପରିବାରର ବାପା ମାଆଙ୍କର ଯାହା କ୍ଷତି ହେଇଛି, ଆଉ ନିଶ୍ଚିତ ଭାବରେ ଏ ପୋଷ୍ଟମର୍ଟମ ହେଲା ପରେ ସେ ବଡ଼ି ଦିଆହେବ ତାଙ୍କ ପରିବାର ପ୍ରତି, ପରିବାର ପ୍ରତି ସମ୍ବେଦନା ଜଣାଉଛି। ଏତିକି ଗୋଟେ ବଡ଼ ପୋଖରୀ ସେଠି ଗାଧେଇବା ପାଇଁ ଯାଇଥିଲେ, ସମସ୍ତେ ଗୋଟେ ବୟସର ପିଲା, ତ ସେଥିମଧ୍ୟରୁ 2 ଜଣ ପିଲା ବୁଡ଼ିଗଲେ, ଆଉ ବାକି ପିଲା ଆସି ସ୍ଥାନୀୟ ଲୋକଙ୍କୁ ଡାକି ଏ କଲା ଭିତରେ ତାଙ୍କର ବୁଡ଼ି ଯାଇଛନ୍ତି 2 ଜଣ ଯାକ। ତ ହସ୍ପିଟାଲ ସେମାନେ ଆସିଲା ବେଳକୁ ଆମର ଯେଉଁ ଫାୟାରବାଲା ଅଛନ୍ତି ଆଉ ସ୍ଥାନୀୟ ଲୋକଙ୍କର ସହାୟତାରେ ବଡ଼ି ରିକଭରି ହେଲା। ଆସି ଆମେ ମେଡ଼ିକାଲରେ ଦେଖିଲା ବେଳକୁ ପିଲା 2 ଜଣ ଡକ୍ଟର ଡିକ୍ଲେୟାର କଲେ ଡେଥ୍ ବୋଲି। ତ ଆମେ ଏବେ ପୋଷ୍ଟମର୍ଟମ କରିବୁ, ଆମେ ଅନ୍ୟାଚୁରାଲ ଡେଥ୍ କେସ୍ କରିବୁ, ଗୋଟେ ଅନୁସନ୍ଧାନ କରି ଦେଖୁଛୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସିମ୍ପଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ। ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।